ସମୁଦ୍ର ସ୍ନାନ ହେବ ଆହୁରି ନିରାପଦ। ସୁରକ୍ଷିତ ସ୍ନାନ ପାଇଁ ଜିଲ୍ଲା ପ୍ରଶାସନର ତତ୍ପରତା। ଲାଇଫଗାର୍ଡ କରାଯିବ ଅଧିକ ଦକ୍ଷ। ଏସଓପି ପାଳନ କରିବେ ଲାଇଫଗାର୍ଡ। ପୁରୀ ସମୁଦ୍ରରେ ସୁରକ୍ଷିତ ସ୍ନାନ ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ମକ୍ଡ୍ରିଲ କରାଯାଇଛି। ପ୍ରତି ବର୍ଷ ସୁରକ୍ଷା ଅଭାବରୁ ସମୁଦ୍ରରେ ଗାଧୋଉଥିବା ବେଳେ ଅନେକ ପର୍ଯ୍ୟଟକଙ୍କ ଅକାଳ ଜୀବନ ଯାଇଛି। ତେଣୁ ପର୍ଯ୍ୟଟକମାନେ କିପରି ସୁରକ୍ଷିତ ଭାବେ ସମୁଦ୍ରରେ ସ୍ନାନ କରିପାରିବେ ଓ ସେମାନଙ୍କୁ ସଚେତନ କରିବା ପାଇଁ ପୁରୀ ପୋଲିସ ଅଣ୍ଟା ଭିଡ଼ିଛି। ଲାଇଫଗାର୍ଡ ମାନେ ସମୁଦ୍ରରେ ବୁଡ଼ି ଯାଉଥିବା ଲୋକଙ୍କୁ କିପରି ଉଦ୍ଧାର କରିବେ ସେ ଉପରେ ମକ୍ଡ୍ରିଲ ମାଧ୍ୟମରେ ବିଭିନ୍ନ ରଣକୌଶଳ ପ୍ରଦର୍ଶନ କରିଥିଲେ। ସୁରକ୍ଷିତ ସମୁଦ୍ର ସ୍ନାନ ପାଇଁ ଏବେ ପୁରୀ ବେଳାଭୂମିରେ 70, ଚନ୍ଦ୍ରଭାଗା ବେଳାଭୂମିରେ 30 ଓ ଜିଲ୍ଲାରେ ଥିବା 4 ସାମୁଦ୍ରିକ ଥାନା ଅଞ୍ଚଳରେ 15 ଜଣ ଲେଖାଏଁ ଲାଇଫଗାର୍ଡଙ୍କୁ ମୁତୟନ କରାଯିବ। ତେବେ ଅଧିକ ସଂଖ୍ୟକ ଲାଇଫଗାର୍ଡ ମୁତୟନ ଓ ଅତ୍ୟାଧୁନିକ ଉପକରଣ ଯୋଗାଇବାକୁ ଲାଇଫଗାର୍ଡମାନେ ଦାବି କରିଛନ୍ତି। ଆମର ଏଇଟା ଟ୍ରେନିଂ ଡେମୋ ଦେଖାଗଲା, ଲୋକଙ୍କୁ ଆମେ କେମିତି ବଞ୍ଚଉଛୁ ଏସବୁ କରୁଛୁ ବୋଲି ଆମେ ଡେମୋ ଦେଖାଗଲା। ଲୋକଙ୍କୁ ଆୱାରନେସ୍ କରୁଛୁ ଯେମିତି ଲୋକ ଯେମିତି ଭିତରେ ଯାଇପାରିବେନି, ଲୋକ ଯଦି ବୁଡ଼ିଗଲେ ଆମେ କେମିତି ସେମାନଙ୍କୁ ନେଇକି ଆସିବା, କେମିତି ଫାଷ୍ଟ ଏଡ୍ କରିବା, ମାନେ ଫାଷ୍ଟ ଏଡ୍ ଆମ୍ବୁଲାନ୍ସରେ କେମିତି ଲୋକଙ୍କୁ ଯେମିତି ସେଫ୍ରେ ନେଇକି ଯାଇପାରିବା। ଯେସ୍କି ସ୍ପିଡ଼୍ ବୋଟ୍ ହେଲେ ଏଇଠି ହେଇପାରିବନି, କାହିଁକି ନା ସେ ଲଡ଼ି ମାଡ଼ରେ ଆପଣ ତ ଦେଖିଥିବେ ଓଲଟେଇ ଯାଉଛି ସେଇ ସ୍ପିଡ଼୍ ବୋଟ୍ ଗୁଡ଼ାକ, ସେ ହେଇପାରିବନି। ରିସ୍କିଟିଭ୍ ଆମର ଅଛି, ଆମର ଆୱାରନେସ୍ ହୁଇସିଲ୍ ବି ଅଛି, ଆମେ ଲୋକଙ୍କୁ ସତର୍କ କରିବା ଯେମିତି ଡ୍ୟୁଟି କରିକି ଲୋକଙ୍କୁ ପହଞ୍ଚିପାରିବା। ଆଉ ଯଦି ଆମର ଡିଷ୍ଟାନ୍ସ ଥାଏ ନା, ଏତେ ଦୂରରୁ ଗଲେ ମାନେ ଆମେ ଆୱାରନେସ୍ କରୁ, ମାନେ ହୁଇସିଲ୍ରେ ଧରିକିରି ଆମର ଲାଇଫ୍ ଜ୍ୟାକେଟ୍ ଅଛି, ରିସ୍କିଟିଭ୍ ଅଛି। ଗତ ଅକ୍ଟୋବର ମାସରେ ବ୍ଲୁ ଫ୍ଲାଗ୍ ବିଚ୍ ନେଇଥିଲା ପ୍ରଥମ ମୁଣ୍ଡ। ସୁରକ୍ଷିତ ସ୍ନାନ ପାଇଁ ଉଦ୍ଦିଷ୍ଟ ବ୍ଲୁ ଫ୍ଲାଗ୍ ବିଚ୍ ସୁରକ୍ଷା ଯୋଗାଇବାରେ ଚରମ ଅବହେଳା କାରଣରୁ ଝାଡ଼ଖଣ୍ଡର 16 ବର୍ଷୀୟ ଟନିସ୍ ବିନୟ ନାମକ ଯୁବକ ଗାଧୋଇବା ସମୟରେ ନିଖୋଜ ହୋଇଯାଇଥିଲେ। ଅଗ୍ନିଶମ ବିଭାଗ ଓ ଲାଇଫଗାର୍ଡଙ୍କ ମିଳିତ ଉଦ୍ୟମ ଫଳରେ ପ୍ରାୟ 28 ଘଣ୍ଟାର ରେସ୍କ୍ୟୁ ଅପରେସନ ପରେ ପୁରୀ ପିଙ୍କ ହାଉସ୍ ସମ୍ମୁଖ ବେଳାଭୂମିରୁ ମିଳିଥିଲା ଯୁବକଙ୍କ ମୃତଦେହ। ସେପଟେ ଏଭଳି ଅଘଟଣର ଯେଉଁଭଳି ପୁନରାବୃତ୍ତି ନ ହେବ ସେଥିପାଇଁ ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ତରଫରୁ ହୋଇଛି ଲାଇଫଗାର୍ଡ ମାନଙ୍କୁ ନେଇ ଏକ ସ୍ୱତନ୍ତ୍ର ମକ୍ଡ୍ରିଲ। ସୁରକ୍ଷିତ ସ୍ନାନ ସମୟରେ କିଛି ଅଘଟଣ ଘଟିଲେ କିଭଳି ଯୁଦ୍ଧକାଳୀନ ଭିତରେ ପର୍ଯ୍ୟଟକମାନଙ୍କ ଜୀବନ ବଞ୍ଚେଇ ହେବ ସେ ନେଇ ଲାଇଫଗାର୍ଡ ମାନଙ୍କ ଦ୍ୱାରା ପ୍ରଦର୍ଶନ ହୋଇଥିଲା କୌଶଳ। ସମୁଦ୍ର କୂଳରେ ଲାଇଫଗାର୍ଡ ସମସ୍ତେ ମୁତୟନ ହୋଇଛନ୍ତି, କିନ୍ତୁ ସେମାନେ ଯେଉଁ ଯେଉଁ ଡ୍ୟୁଟି କରିବା କଥା ଏବଂ ଯେଉଁମାନେ ଯଦ୍ୱାରା ଯେଉଁ କେଉଁ ଅସୁବିଧା ହେଲା ସେତେବେଳେ କେଉଁ କେଉଁ ତାଙ୍କୁ ପ୍ରୋଟୋକଲ୍ ଫଲୋ କରିବା କଥା, ଏସଓପି ଫଲୋ କରିବା କଥା, ଆଜି ସମସ୍ତ ତାଙ୍କର ସାହସ ବୃଦ୍ଧି କରିବା ପାଇଁ ଆଜି ପୋଲିସ ପ୍ରଶାସନ ତରଫରୁ ତାଙ୍କର ଆଜି ମନବୃଦ୍ଧି ବୃଦ୍ଧି କରିବା ପାଇଁ ଆଜି ଏଇ ବ୍ଲୁ ଫ୍ଲାଗ୍ ବିଚ୍ ଭିତରେ ତାଙ୍କର ଆଜି ମକ୍ଡ୍ରିଲ୍ ହୋଇଥିଲା। ସେଥିରେ କେଉଁ କେଉଁ ଏସଓପି ସେମାନେ ଫଲୋ କରିବେ, ଯଦି କେହି ବୁଡ଼ି ଯାଉଥିବ ତାକୁ କିଭଳିଆ ଉଦ୍ଧାର କରିବେ ଏବଂ ଉଦ୍ଧାର କରିସାରିଲା ପରେ କିଭଳିଆ କୂଳକୁ ଆଣିବେ, ଏବଂ ଯଦି ତାଙ୍କର ଅବସ୍ଥା ସିରିୟସନେସ୍ ହୁଏ ତାହେଲେ କିଭଳିଆ ଆମ୍ବୁଲାନ୍ସକୁ ଡକାଯିବ, ଏଇଭଳିଆ ସବୁ ତାଙ୍କର ସହିତ ଆଜି ଏଇଟା ମକ୍ଡ୍ରିଲ୍ ହେଲା ଏବଂ ପ୍ରତ୍ୟେକ ମାସରେ ଏଇ ଜିନିଷ କରାଯିବ। ସେଠି ଆମର ଯେଉଁ ଲାଇଫଗାର୍ଡ ମାନେ ଅଛନ୍ତି ତାକୁ ସେନ୍ସିଟାଇଜ୍ କରାହେଇଛି କି କ'ଣ ଏସଓପି ତାଙ୍କର ଅଛି, ସେମାନେ କ'ଣ ଏସଓପି ଫଲୋ କରିବେ। ଆମର ଯେଉଁ ଗୋଲ୍ଡେନ୍ ପିରିୟଡ୍ ଥାଏ 3-4 ମିନିଟ୍ସ, ତା ଭିତରେ କେମିତି ସେମାନେ ଆକ୍ସନ୍ କରିବେ, କେମିତି ରେସ୍କ୍ୟୁ କରିବେ, ଅର୍ ତା'ର ଫର୍ଦର ପ୍ଲାନ୍ ଅଫ୍ ଆକ୍ସନ୍ କ'ଣ ହେବ। ସେକେଣ୍ଡ ଇମ୍ପୋର୍ଟାଣ୍ଟ ପଏଣ୍ଟ ଆଜିର ଆମର ଡ୍ରିଲ୍ରେ ରହିବ କି ଯେଉଁ ପବ୍ଲିକ୍ ଅଛନ୍ତି ତାକୁ ବି ଆମେ ସେନ୍ସିଟାଇଜ୍ କରିବାକୁ ଚାହୁଁଛୁ କି ସେମାନେ ବି ଫୁଲ୍ ପ୍ରିକସନ୍ସ ନେବେ। ଆମର ପାଖାପାଖି 70 ଲାଇଫଗାର୍ଡ଼ସ୍ ଡିପ୍ଲଏଡ଼୍ ଅଛନ୍ତି, ବଟ୍ ପବ୍ଲିକ୍ ପ୍ରିକସନ୍ସ ଇଜ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ। ସେମାନେ ବି ଆମ ସାଙ୍ଗରେ କୋପରେଟ୍ କରିବେ, ଆମର ଲାଇଫଗାର୍ଡ଼ ଯେଉଁ ଅଗର କିଛି ତାକୁ ରିକ୍ୱେଷ୍ଟ କରିବେ କି ସି ଭିତରେ ଯିବେ ନାହିଁ, ତ ସେମାନେ କୋପରେଟ୍ କରିବେ। ପ୍ରତି ମାସରେ ନିୟମିତ ଭାବେ ଲାଇଫଗାର୍ଡ ମାନଙ୍କୁ ଏଭଳି ପ୍ରଶିକ୍ଷଣ ଦିଆଯିବ, ସେହିପରି ପର୍ଯ୍ୟଟକ ମାନଙ୍କୁ ମଧ୍ୟ କରାଯିବ ସଚେତନ। ପୁରୀରୁ ଭିଡିଓ ଜର୍ନାଲିଷ୍ଟ ସନାତନଙ୍କ ସହ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ।